ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ କମଳରେ ମୋର ଅନନ୍ତ କୋଟି ଭକ୍ତିପୂର୍ଣ୍ଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀଚରଣ କମଳରେ ମଧ୍ୟ ମୋର ଅନନ୍ତ କୋଟି ଭକ୍ତିପୂର୍ଣ୍ଣ ପ୍ରଣାମ ଏବଂ ସମସ୍ତ ଦାଦା ଓ ମା ମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ଓ ଶ୍ରଦ୍ଧା, ଭକ୍ତି, ପ୍ରେମ। ଆଶା କରି ସମସ୍ତେ ଭଲରେ ଅଛନ୍ତି। ଆଜି ମୁଁ ସତ୍ୟାନୁସରଣ ପ୍ରସଙ୍ଗ ସତ୍ୟାନୁସରଣର ଗୋଟେ ବାଣୀ ପାଠ କରି ତା ବିଷୟରେ ଶ୍ରୀ ଶ୍ରୀ ପିତୃଦେବଙ୍କ କଥା ଉଲ୍ଲେଖ କରିବାକୁ ଚେଷ୍ଟା କରୁଛି। ତ ଆସନ୍ତୁ, ଆମେମାନେ ସେ ବାଣୀଟିକୁ ଦେଖିବା। ସତ୍ୟାନୁସରଣର ଗୋଟେ ବାଣୀ, ଯାହା ଏପରି ଭାବରେ ଅଛି: ଯଦି ପରୀକ୍ଷକ ସାଜି ଅହଙ୍କାର ନେଇ ସଦ୍ଗୁରୁ କିମ୍ବା ପ୍ରେମୀ ସାଧୁଗୁରୁଙ୍କୁ ପରୀକ୍ଷା କରିବାକୁ ଯାଅ, ତେବେ ତୁମେ ସେଥିରେ ତୁମକୁ ହିଁ ଦେଖିବ, ଠକି ଆସିବ। ଏଇ ବାଣୀଟି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ପିତୃଦେବଙ୍କ ସମ୍ମୁଖରେ ପାଠ ହେଲା। ପାଠ ହେଲା ପରେ ଶ୍ରୀ ଶ୍ରୀ ପିତୃଦେବ ଆମର ଜଣକ ଭାଇ, ତାଙ୍କ ନାଁ ହେଉଛି ହରିପଦ ଦାସ, ତାଙ୍କୁ ବ୍ୟାଖ୍ୟା କରିବା ପାଇଁ କହିଲେ। କହିଲାରୁ ସେ ଟିକେ ଇତସ୍ତତ ବୋଧ କଲେ। ସେ ଠିକ ଭାବରେ ବ୍ୟାଖ୍ୟା କରିବାକୁ ଇତସ୍ତତ ହେଲେ। ସେତେବେଳେ ଶ୍ରୀ ଶ୍ରୀ ପିତୃଦେବକୁ କହିଲେ, ତୁ ଯେତେବେଳେ ଦୀକ୍ଷା ନେଇଥିଲୁ, ସେ ସାଙ୍ଗ ଭଳିଆ ଥିଲେ ତ ତୁ ତା କରିକି କଥା ହଉଥିଲେ, ତୁ ଯେତେବେଳେ ଦୀକ୍ଷା ନେଇଥିଲୁ ସେତେବେଳେ ତୋର ବୟସ କେତେ ଥିଲା? ହରିପଦଦା କହିଲେ, 25-26 ବର୍ଷ। ହେଲେ ତମେ କାହାଠାରୁ ଦୀକ୍ଷା ନେଇଥିଲ? ସେ କହିଲେ, ନାଇଁ, ତାଙ୍କର ଦେବ ତାଙ୍କ ନାଁ କହିଲେ, ଭଜହରି ଦାସଙ୍କ ପାଖରୁ ନେଇଥିଲି। ହେଲେ ଠାକୁରଙ୍କ କଥା ତମେ କୋଉଠୁ ଶୁଣିଥିଲ? ସେ କହିଲେ, ନାଇଁ, ମୁଁ ବହୁତ ପୁରୁଣା କଥା, ମୁଁ ଭଜହରିଦାଙ୍କ ପାଖରୁ ହିଁ ଶୁଣିଥିଲି। ମୁଁ ସେତେବେଳେ ମୁଁ ବିଜ୍ଞାନର ଛାତ୍ର ଥିଲି, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲି। ଭଜହରିଦା କହିଲେ ଯେ ଠାକୁରଙ୍କୁ ଧରିଲେ ଧରିକି କିପରି ଭାବରେ ଆତ୍ମିକ ଉନ୍ନତି କରିହୁଏ, ଭଲ ଭାବରେ ଜୀବନଯାପନ କରିହୁଏ, ସେଇ ସବୁ ବିଷୟରେ। ପିତୃଦେବ କହିଲେ, ହେଲେ ତୋର ଯେତିକି ପ୍ରଶ୍ନ ପଚାରିଥିଲୁ ତାହାର ଯଥାଯଥ ଉତ୍ତର ପାଇଥିଲୁ? କହିଲେ, ନାଇଁ, ଉତ୍ତର ତ ମୋର ବହୁତ ପ୍ରକାରର, ବିଭିନ୍ନ ପ୍ରକାର ଥିଲା, ଅନେକ ପ୍ରଶ୍ନ ଥିଲା, କିନ୍ତୁ ତାହା ସବୁ କିଛିର ସମାଧାନ ହେଇନଥିଲା। ହେଲେ ତୁ ଦୀକ୍ଷା ନେଲୁ କଣ ଦେଖିକିରି? ହେଲେ ନାଇଁ, ଭଜରିଦା କହୁଥିଲେ ଯେ ଯଶବନ୍ଧୁ ଚିତ୍ତରଞ୍ଜନ ଦାସ, ଡକ୍ଟର କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଯେ ରୀତିକାଚାର୍ଯ୍ୟ, ଏମିତି ବହୁତ ବିଦ୍ୱାନ ପଣ୍ଡିତ, ଜ୍ଞାନୀ ଗୁଣୀ ବିଚକ୍ଷଣ ଦେଶ ବ୍ୟକ୍ତିମାନେ, ଦେଶ ନେତାମାନଙ୍କର ନାମ କହିଥିଲେ। ସେମାନେ ଠାକୁରଙ୍କୁ ଧରି ବହୁତ କିଛି ପାଇଛନ୍ତି। ତେଣୁ ଏଇସବୁ କଥା ଶୁଣି ମୋ ମନରେ ଆସିଥିଲା, ନାଇଁ, ଏମିତି ଭାବରେ ସବୁ ପ୍ରଶ୍ନର ଉତ୍ତର ହବ ନାହିଁ, ତାଙ୍କୁ ଧରି ଦେଖିବା, ତାଙ୍କର ଦୀକ୍ଷା ନେବା, ହେଲେ ମୁଁ ବି କିଛି ପାଇପାରେ, ଏଇ ଆଶାରେ ଦୀକ୍ଷା ନେଇଥିଲି। ତାପରେ କହିଲେ ଯେ ମୁଁ ଯଦି ଅହଙ୍କାର ନେଇ ତାଙ୍କୁ ପରୀକ୍ଷା କରିବାକୁ ଯିବି, ହେଲେ କିପରି ଭାବରେ ତମେ ତୁମକୁ ହିଁ ଠକି ଆସିବ। ଏହାର ଅର୍ଥ କଣ? ସମସ୍ତଙ୍କୁ ନିରୁତ୍ତର ଦେଖି ଶ୍ରୀ ଶ୍ରୀ ପିତୃଦେବ ସେତେବେଳେ କହିବାକୁ ଆରମ୍ଭ କଲେ, କିଏ ହୁଏତ ଠାକୁରଙ୍କ ପାଖରେ ଆସିଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଠାକୁର ଅନ୍ତର୍ଯାମୀ ଏହା ତାଙ୍କର ବିଶ୍ୱାସ ନାହିଁ। ସେ ମନେ ମନେ ଭାବିଲେ, ଠାକୁରଙ୍କ ପାଖରେ ଗଲେ ହୁଏତ କହିପାରନ୍ତି ଯେ ମାଛ ମାଂସ ଖା ନାହିଁ। ଆଉ ସେ ଠାକୁର ମାଛ ମାଂସ ଖାଇବାଟା ପସନ୍ଦ କରନ୍ତି ନାହିଁ, ଏଇ କଥାଟା ହିଁ କହିପାରନ୍ତି। ଏଇ ମନେ ମନେ ଭାବି ସେ ଠାକୁରଙ୍କ ସମ୍ମୁଖରେ ଆସି ଛିଡ଼ା ହେଲେ। ଠାକୁର ତାକୁ ହିଁ ଲକ୍ଷ୍ୟ କରି କହିବାକୁ ଆରମ୍ଭ କଲେ, ହେ, ମାଛ ଖାଇବୁ ନାହିଁ, ଶଳା, ମାଛ ଖାଇବୁ ନାହିଁ। ଏମିତି ବାରମ୍ବାର କହିଲେ। ସେତେବେଳେ ସେ ଲୋକଟି କଣ ବୁଝିଲା? ସେ ବୁଝିଲା, ନାହିଁ, ଠାକୁର ଅନ୍ତର୍ଯାମୀ ନୁହନ୍ତି, ଏହା ଭାବିଲା। କାହିଁକି ନା ସେ ତ ଏଇ ଭାବ ନେଇକି ଯାଇଥିଲା ଠାକୁରଙ୍କ ପାଖରେ ଯେ ଠାକୁର ଅନ୍ତର୍ଯାମୀ ନୁହନ୍ତି। ତେଣୁକରି ଠାକୁର ସେଇଭଳି ଭାବରେ ତାଙ୍କୁ ଉତ୍ତରଟି ଦେଲେ। ସେ କଣ ପାଇଲା? ସେ ଯାହା ଭାବୁଥିଲା, ସେ ଯାହା ଖୋଜୁଥିଲା, ପାଇବାକୁ ଚାହୁଁଥିଲା, ସେଇଟାକୁ ହିଁ, ତାର ଭାବଟାକୁ ହିଁ ସେ ଖୋଜି ପାଇଲା। ଠାକୁରଙ୍କ ମଧ୍ୟରେ ସେ ନିଜକୁ ହିଁ ଦେଖିପାଇଲା। ତ ଏଥିରୁ କ'ଣ ଜଣାପଡ଼ୁଛି ଯେ ଆମେ ଠାକୁରଙ୍କ ପାଖରେ ଅହଙ୍କାରକୁ, ନିଜର ଅହଙ୍କାର ନେଇକି ଯଦି ଆମେ ଯିବୁ, ଆମେ ଯାହା ଭାବିବୁ ସେଇଆ ହିଁ ଠାକୁର ଆମ ସାମ୍ନାରେ ଦର୍ଶନ, ସେଇଭଳି ଭାବରେ ହିଁ ଦର୍ଶନ ଦିଅନ୍ତି, ଆଉ ଆମେ ନିଜକୁ ଠକି ଆସୁଛୁ। ଏମିତି ଭାବରେ ଶ୍ରୀ ପିତୃଦେବ ଆହୁରି କେତେ ଗୁଡ଼ିଏ ଘଟଣାର ଅବତାରଣା କଲେ। ପିତୃଦେବ କହୁଛନ୍ତି, ଥରେ ଜଣେ ସାଧୁ ଠାକୁରଙ୍କୁ ଦର୍ଶନ ପାଇଁ ଆସିଲେ। ପରୀକ୍ଷକ ସାଜି ପରୀକ୍ଷା କରିବା ତାଙ୍କର ଅଭ୍ୟାସ। ଏମିତି କରିକି ଦେଶ ବିଦେଶରେ ଘୁରି ବୁଲନ୍ତି ସେ। ତାଙ୍କର କଥାବାର୍ତ୍ତା ଭିତରେ କୌଣସି ଭକ୍ତିର ଭାବ ନାହିଁ। ଠାକୁରଙ୍କୁ ସେ ସିଧା ସିଧି ପ୍ରଶ୍ନ କରି ପକେଇଲେ ଯେ ଠାକୁର, ଆପଣ ଭଗବାନ କି? ଠାକୁର ନିଜ ଆଡ଼କୁ ବୃଦ୍ଧାଙ୍ଗୁଳି ଦେଖେଇ କହିଲେ, କଦଳୀ, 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 ଅର୍ଥାତ୍ କିଛି ନୁହଁ। ଉତ୍ତର ପାଇ ସେ ମହାଖୁସି। କାହିଁକି ମହାଖୁସି ହେଇଗଲେ? କାରଣ ସେ ଚାହୁଁଥିଲା ଠାକୁର ଭଗବାନ ନୁହନ୍ତି, ଏଇଟା ପ୍ରମାଣ କରିବାକୁ ଚାହୁଁଥିଲେ, ଏଇଟା ଦେଖିବାକୁ ଚାହୁଁଥିଲେ। ତ ସେଇ ଉତ୍ତରଟି ତାର ମନର ଉତ୍ତର ପାଇଗଲା, ମନ ମୁତାବିକ। ତେଣୁ ସେ ଖୁସି ହେଇଗଲା ଏବଂ କହି ବୁଲିଲେ, ଠାକୁର ଭଗବାନ ନୁହନ୍ତି। ଆଉ ସେ ସେମିତି ନିଜର ଯୋଉ ଅହଙ୍କାର ନେଇକି ଆସିଥିଲା, ମନେ ମନେ ଯାହା ପାଇଥିଲା, ସେ ଭାବୁଥିଲା ତାହା ହିଁ ପାଇକିରି ପଳେଇଲା। ଏମିତି ଆହୁରି ଗୋଟେ ଘଟଣା ଅଛି। ପାବନା ଆଶ୍ରମର ପାଖାପାଖି ଗୋଟେ ଚୌକୋଣା ଥିଲା, ଛକ ଥିଲା। ସେଇଠି ଗୋଟେ ଦୋକାନ ଥିଲା। ସେଇ ଦୋକାନଟି ହେଉଛି ରମେଶ ଚକ୍ରବର୍ତ୍ତୀର। ସେଇଦିନ ସନ୍ଧ୍ୟା ବେଳକୁ, ସନ୍ଧ୍ୟା ହେଇନଥିଲା, ସନ୍ଧ୍ୟା ପୂର୍ବର କଥା, ସେତେବେଳେ ସେଇ ବାଟ ଦେଇକି ଯାଉଥିଲେ। ଗଲାବେଳକୁ ସାମ୍ନାରେ ଜଣେ ଲୋକ ଛିଡ଼ା ହେଇଥିଲେ। ସେଇ ଲୋକଟାକୁ ଦେଖିକି ଅନେକ ଲୋକ ଆସି ପ୍ରଣାମ କରୁଛନ୍ତି ଏବଂ ଭଲ ମନ୍ଦ ପଚାରୁଛନ୍ତି, ଆଉ କହୁଛନ୍ତି, ବହୁତ ଦିନ ପରେ ଦେଖା ହେଲା, ଆପଣ କୋଉଠି ଥିଲେ, କୋଉଠି ଆସିଥିଲେ? ସେ ବ୍ୟକ୍ତିଟି କହିଲେ, ବହୁତ ଦିନ ଧରି ଭାବୁଥିଲି ଠାକୁରଙ୍କୁ ଦର୍ଶନ କରିବି, ଆଉ ଦର୍ଶନ କରିବା ପାଇଁ ପଳେଇ ଆସିଥିଲି। ତ ଯାଇକି ଦେଖିଲି ଠାକୁର ସେମାନଙ୍କର ଭକ୍ତମାନଙ୍କୁ ଧରିକି ବସିଛନ୍ତି, ଆଉ ଏଇ ବ୍ୟଙ୍ଗ ସାପ ଇତ୍ୟାଦି ଇତ୍ୟାଦିର ଗପ ଗୁଡ଼ାକ କରୁଛନ୍ତି। ଭାବିଥିଲି ମନେ ମନେ କୋଉଠି ଗୋଟେ ଟିକେ ହରି କଥା ଶୁଣିବି, ମନଟାକୁ ଶାନ୍ତ ଲାଗିବ, କିନ୍ତୁ ଦେଖିଲି ଇଏ ତ ସାପ ବ୍ୟଙ୍ଗ ନେଇକରି ଗପ କରୁଛନ୍ତି। ଏଇ କଥା ଶୁଣି ପିତୃଦେବ ଆଗେଇ ଗଲେ। ଆଗେଇ ଯାଇକି ସେ ଗୋସାଇଜୀ, ସେ ଜଣେ ଗୋସାଇଜୀ ଥିଲେ ଜଣାପଡ଼ିଲା। ସେ ସାଧୁ ବ୍ୟକ୍ତିଙ୍କୁ ପଚାରିଲେ, ଗୋଟେ କଥା କହିବି, ଆପଣ ଗୋଟେ ଶ୍ଲୋକ ଶୁଣିଛନ୍ତି? ସେ ପଚାରିଲେ, କି ଶ୍ଲୋକ? ନାଇଁ, ଶ୍ଲୋକଟା ହେଉଛି ହରିର ଉପରେ, ହରିଙ୍କ ଉପରେ ହରି, ହରି ଶୋଭା ପାଏ, ହରିଙ୍କ ଉପରେ ହରି, ହରି ଶୋଭା ପାଏ, ହରିଙ୍କୁ ଦେଖି ହରି ଲୁଚିଯାଏ, ହରିଙ୍କୁ ଦେଖି ହରି ଲୁଚି ଯାଆନ୍ତି। ସେ କହିଲେ, ନାଇଁ ତ, ଏମିତି କଥା ଶୁଣିନି ତ। ସେତେବେଳେ ତାଙ୍କ ଚେହେରା ବହୁତ ପତଳା ଥିଲା। କାହା ଚେହେରା? ନା ପିତୃଦେବଙ୍କ ଚେହେରା। ତାଙ୍କୁ ଅନେକ ଲୋକ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ଆହୁରି ଅନେକେ ଭୟ ମଧ୍ୟ ପାଉଥିଲେ, ଡରୁଥିଲେ ମଧ୍ୟ। ଯେତେବେଳେ ଆଉ ଏଇ ଡରିବା କାରଣରୁ, ଭୟ କରିବାରୁ ସେ ପିତୃଦେବଙ୍କ ପାଖରୁ ସେମାନେ ଟିକେ ଦୂରେଇ ରହୁଥିଲେ, ଦୂରତ୍ୱ ବଜାୟ ରଖି ଚାଲୁଥିଲେ। ଯେତେବେଳେ ଦେଖିଲେ ଏଇ ଗୋସାଇଜୀ ଅର୍ଥାତ୍ ସାଧୁଜୀଙ୍କ ସହିତ ପିତୃଦେବଙ୍କ କଥାବାର୍ତ୍ତା ଚାଲିଛି, ସେତେବେଳେ ସମସ୍ତେ କୌତୂହଳବଶତଃ ତାଙ୍କ ଆଡ଼କୁ ଆଗେଇ ଆସିଛନ୍ତି ଏବଂ ଗୋସାଇଜୀଙ୍କୁ ଅର୍ଥାତ୍ ସେ ସାଧୁ ଜଣଙ୍କୁ ପିତୃଦେବ କହୁଛନ୍ତି, ପୋଖରୀରେ ପାଣି ଅଛି, ପାଣି ଉପରେ ପଦ୍ମ ପତ୍ର, ସେ ପଦ୍ମପତ୍ର ଉପରେ ଗୋଟିଏ ବ୍ୟଙ୍ଗ ଭାସୁଛି, ବ୍ୟଙ୍ଗ ବସିଛି। ଅଦୂରରେ ଅର୍ଥାତ୍ ନିକଟରେ ସାପଟିଏ ବ୍ୟଙ୍ଗଟିକୁ ଧରିବା ପାଇଁ ଆଗେଇ ଆସୁଛି। ସାପଟିକୁ ଦେଖି ବ୍ୟଙ୍ଗ, ସାପଟିକୁ ଯେତେବେଳେ ଆସିବାକୁ ଦେଖିଲେ, ସେତେବେଳେ ବ୍ୟଙ୍ଗଟି ପାଣି ଭିତରେ ଲୁଚିଗଲା। ଏଇ ଯୋଉ ଆଗରେ ଯୋଉ କଥାଟି କହିଲେ, ସେ କଥାଟିର ବର୍ଣ୍ଣନାତ୍ମକ କଥା ଏଇଟା। ଏହାର ଗଭୀରରେ ଆହୁରି ଅନେକ କଥା ଅଛି। ଜ୍ଞାନୀ ଗୁଣୀ ଜଣ ଏହା ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ ଏହା ଅର୍ଥ ଯତ୍ର ଯତ୍ର ନେତ୍ର ପଡ଼େ ତତ୍ର ତତ୍ର ଶିବ ସ୍ଫୁରେ, ଅର୍ଥାତ୍ ପରମ ପିତା ପରମେଶ୍ୱର ଭଗବାନ ଶ୍ରୀହରି ସର୍ବତ୍ର ବିଦ୍ୟମାନ। ଅର୍ଥ ଏଇ ପୋଖରୀର ପାଣି ସିଏ ମଧ୍ୟ ହରି, ପାଣି ଉପରେ ପଦ୍ମପତ୍ର ସିଏ ମଧ୍ୟ ହରି, ତାହା ଉପରେ ପୁଣି ବ୍ୟଙ୍ଗ ସିଏ ମଧ୍ୟ ହରି। ଆଉ ଯେଉଁ ସାପଟି ବ୍ୟଙ୍ଗଟିକୁ ଖାଇବା ପାଇଁ ଧରିବା ପାଇଁ ଆଗେଇ ଆସୁଥିଲା ସିଏ ମଧ୍ୟ ହରି। ଆଉ ସେଇ ସାପଟିକୁ ଆସିବାକୁ ଦେଖି, ସେଇ ସାପ ହରିକୁ ଆସିବାକୁ ଦେଖି ବ୍ୟଙ୍ଗ ହରି ଲୁଚିଗଲେ। ତ ଏଇ ଯେଉଁ ସାଧୁ ବ୍ୟକ୍ତିଟି ଠାକୁରଙ୍କୁ ପାଖରେ ଯାଇଥିଲେ ଠାକୁରଙ୍କୁ ଧରିବା ପାଇଁ, ଏଇ ସାପ ରୂପକ ଗୋସାଇଙ୍କୁ ଦେଖି ଠାକୁର ଲୁଚିଗଲେ। ଅହଙ୍କାର ନେଇକି କାହାକୁ ପରୀକ୍ଷା କରି ହୁଏ ନାହିଁ, ହେଲେ ନିଜେ ହିଁ ନିଜକୁ ଠକି ଆସିବାକୁ ପଡ଼େ। ଜଣେ ଦାଦା ଆଶ୍ରମରେ ଆସି ଦେଖିଲେ ଠାକୁରଙ୍କୁ ସମସ୍ତେ ପ୍ରଣାମ କରୁଛନ୍ତି, ପ୍ରଣାମୀ ଦେଇକିରି। ସେଇଟା ଦେଖିକି ସେ କହୁଛନ୍ତି ଯେ ଇଏ ସବୁ ଜାଗାରେ ଟଙ୍କାର ଖେଳ, ବ୍ୟବସାୟ। ଏଇ କଥା ଶୁଣି ଶ୍ରୀ ଶ୍ରୀ ପିତୃଦେବ କହିଲେ ଯେ ତାଙ୍କୁ କହିପାରିଥାନ୍ତ ଦୁନିଆରେ ସବୁଠୁ ବଡ଼ ଖେଳ ହେଉଛି ଟଙ୍କାର ଖେଳ, ଅର୍ଥର ଖେଳ। ଆପଣ ଏମିତି ଗୋଟିଏ ଖେଳ ଖେଳିଲେ ତ ପାରନ୍ତେ, ଖେଳି ଦେଖିପାରନ୍ତେ। ଏମିତି କରିକି ଲୋକଙ୍କୁ ଚାପି ଧରିବାକୁ ପଡ଼େ। ଯେଉଁ ସାଧୁ ଠାକୁରଙ୍କୁ ପଚାରିଥିଲେ ଆପଣ ଭଗବାନ, ବସୱାନ ସିଂ ବୋଲି ଜଣେ ଥିଲେ, ସେ ତାଙ୍କୁ ଚାପିକି ଧରିଥିଲେ। ଆଉ ଏଇସବୁ କ୍ଷେତ୍ରରେ, ଏଇଭଳି କ୍ଷେତ୍ରରେ ମିଠା କରିକି କଥା କହିବାକୁ ହୁଏ, ତାପରେ ଗରମ ହେବାକୁ ପଡ଼େ। ଆଉ କୋମଳ ଭାବରେ, ଥଣ୍ଡା ଭାବରେ, ଶୀତଳତାର ଭାବ ନେଇକି ଆରମ୍ଭ କରିବାକୁ ପଡ଼େ ଏବଂ ଧୀରେ ଧୀରେ କ୍ରମଶଃ ଡୋଜ୍ ବଢ଼େଇ ଚାଲିବାକୁ ପଡ଼େ। ପଣ୍ଡିତା ଥରେ କହୁଛନ୍ତି ଶ୍ରୀ ଶ୍ରୀ ପିତୃଦେବ କେତେଜଣ ଯୁବକଙ୍କୁ ବହୁତ ସୁନ୍ଦର ଶିକ୍ଷା ଦେଇଥିଲେ। ସେଇ ଶିକ୍ଷା କଥା ଜାଣିବା ପାଇଁ ସମସ୍ତେ କିପରି ସେ ଘଟଣା ବିଷୟରେ ଜାଣିବା ପାଇଁ ସମସ୍ତେ ଉତ୍ସୁକ ହେଲେ। କୌତୂହଳବଶତଃ ପିତୃଦେବଙ୍କୁ ପାଖରେ ଜାଣିବା ପାଇଁ ନିବେଦନ କଲେ। ସେତେବେଳେ ପିତୃଦେବ ନିଜେ କହୁଛନ୍ତି ଯେ ଅନେକ ଦିନର କଥା, ମୁଁ ପାବନା ଠାରୁ ଆମେମାନେ ପରମ ଦୟାଲଙ୍କ ସାଙ୍ଗରେ ଏଇ ଦେଓଘରକୁ ଆସିଥିଲୁ। ସେତେବେଳେ ମୁଁ ଗୋଲାପବାଗରେ ରହୁଥିଲି। ଠାକୁରଙ୍କ ପାଇଁ ଘି ଆଣିବା ପାଇଁ ବୈଦ୍ୟନାଥ ଧାମକୁ ଯାଉଥିଲି। ଗଲାବେଳକୁ ଠାକୁରଙ୍କ ବିଷୟରେ ନିନ୍ଦା ସୂଚକ ବାକ୍ୟ ଗୁଡ଼ିକ ମୋ କାନରେ ଆସିଲା କି କାହାର ଗୋଟେ ନିନ୍ଦା କରୁଥିଲେ। ଟିକେ ସ୍ଥିର ହେଇ ଶୁଣିବା ପରେ ଜାଣିପାରିଲି ସେ ଠାକୁରଙ୍କ ବିଷୟରେ ହିଁ କହୁଛନ୍ତି। ସେ ପୁରାନ୍ଦା ଯେଉଁ ପୁରାନ୍ଦା ଦେଇକିରି, ପୁରାନ୍ଦା ଗୋଟେ ଠାକୁରବାଡ଼ି ନିକଟସ୍ଥ ସ୍ଥାନ, ସେଇ ବାଟ ଦେଇକି ସେ ରେଲ ଲାଇନ୍ ଦେଇକିରି ଆଗେଇ ଚାଲିଥିଲେ। ସେଇ ପାଖାପାଖି ଗୋଟେ କଥା, ସେଠି 7-8 ଜଣ ଯୁବକ ସେଇ ରାସ୍ତାରେ ଯାଉଥିଲେ। ଯାଉ ଯାଉ ଠାକୁରଙ୍କ ବିଷୟରେ ନିନ୍ଦା କରୁଥିଲେ। ସେତେବେଳେ ପିତୃଦେବ ସେଇ କ୍ରସିଂ ପାଖରେ ଛିଡ଼ା ହେଇଗଲେ, ରେଲ ଲାଇନ୍ କ୍ରସିଂ ପାଖରେ ଛିଡ଼ା ହେଇଗଲେ ଏବଂ ସେମାନଙ୍କ ପଛେ ପଛେ ଆଗେଇ ଚାଲିଲେ। କିଛି ଦୂର ଯାଇକି ପଚାରିଲେ ଯେ ତମେମାନେ କାହା କଥା କହୁଛ? ସେମାନେ କହିଲେ ଏଇ ଯେଉଁ ଆଶ୍ରମରେ ଅନୁକୂଳ ଠାକୁର ଆସିଛନ୍ତି। ତ ଅନୁକୂଳ ଠାକୁର ଆସିଛନ୍ତି, କ'ଣ ହେଲା? ସେମାନଙ୍କ ଭିତରେ ଜଣେ ଯୁବକ କହିଲେ ମୋର ପିଉସା ତାଙ୍କର ଶିଷ୍ୟ। ପିତୃଦେବ କହିଲେ କିଏ? ନା ପ୍ରଭାତ ହାଲଦାର, ହାୱଡ଼ା ଜିଲ୍ଲାରେ ଘର। ସେ ତାଙ୍କର ସବୁ ଟଙ୍କା ପଇସା ଠାକୁର ନେଇଯାଇଛନ୍ତି। ପିତୃଦେବ କହିଲେ ତାହା ଅର୍ଥ ଠାକୁର ସବୁ ହାୱଡ଼ାରୁ ତାର ଘର ଦ୍ୱାର ସବୁ ତୋଳି ନେଇକରି ଏଇଠି ନେଇ ପଳେଇ ଆସିଛନ୍ତି କି? ନାଇଁ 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 ନାଇଁ, ସେ ଠାକୁରଙ୍କୁ ସବୁ କିଛି ଦେଇ ଦେଇଛନ୍ତି। ପିତୃଦେବ ପୁଣି ପଚାରିଲେ ହେଲେ ଦେଇଦେବା ଆଉ ନେଇନେବା ଗୋଟିଏ ଅର୍ଥ ହେଲା କି ତା ପାଟିରେ ଆଉ ଉତ୍ତର ଫିଟିଲାନି। ସେତେବେଳେ ପିତୃଦେବ ପଚାରିଲେ, ତମେ ଠାକୁରଙ୍କ ଦର୍ଶନ କରିଛ? ଏ ହଁ ହଁ, ମୁଁ କରିଛି। ଟିକେ ଆମତା ଆମତା ହେଇକିରି କହିଲେ, କରିଛି। ଏବେ ଦେଓଘରରେ କରିନି, ମୁଁ ପାବନାରେ କରିଥିଲି। ସେତେବେଳେ ପଚାରିଥିଲେ, ପାବନାରେ ଯିବାର ବାଟଟା କିପରି, କୋଉ କୋଉ ବାଟ ଦେଇକି ପାବନା ଯିବାକୁ ହୁଏ? ସେ କହିଲା, ଈଶ୍ୱରଦୀ। କହିଲାରୁ ପିତୃଦେବ, ତାପରେ ସେ ଆଉ କିଛି କହିପାରୁନଥିଲେ। ହୁଏତ ସେ ବ୍ୟକ୍ତି ଈଶ୍ୱରଦୀ ସ୍ଥାନର ନାମଟି ଶୁଣିଥିବ। ସେତେବେଳେ ମୁଁ ସେମାନଙ୍କର ସାଥୀମାନଙ୍କୁ, ସାଙ୍ଗମାନଙ୍କୁ କହିଲି, ଦେଖିଲେ, ଇଏ ନିଜେ ଜାଣେନି, ଠାକୁର ଦର୍ଶନ କରିନାହାନ୍ତି, ଆଉ ଏ ଠାକୁରଙ୍କ ବିଷୟରେ ବିଭିନ୍ନ ପ୍ରକାର କଥା, ଅକୁହା କଥା ଗୁଡ଼ାକ କହୁଛି, ଏମିତି ଆଜେ ବାଜା କଥା କହୁଛି, ଆଉ ଆପଣମାନେ ସେଇଟା ଶୁଣୁଛନ୍ତି। ମୋର ସେତେବେଳେ ଭୀଷଣ ରାଗ, ମାନେ ମୋର ଅର୍ଥାତ୍ ଶ୍ରୀ ପିତୃଦେବଙ୍କ ଭୀଷଣ ରାଗ ଆସିଥିଲା, କ୍ରୋଧ ଜାତ ହେଇଥିଲା। ପିଲାମାନେ ସେମାନଙ୍କୁ ଦେଖି କହିଲେ, ପିଲାମାନଙ୍କ ଆଡ଼କୁ ଦେଖିକି ପିତୃଦେବ କହିଲେ, ବଦମାଇଶ, ଫାଜଲାମି କରିବାର ଆଉ ଜାଗା ପାଉନ? ଠାକୁର ଦର୍ଶନ ନ କରି ଠାକୁରଙ୍କ ବିଷୟରେ ଯାହା ତାହା ତମେ କହୁଛ। ଯାହାର ଦର୍ଶନ କରି ମଣିଷ ଜୀବନ ଧନ୍ୟ ହୁଏ, ଲକ୍ଷ ଲକ୍ଷ ଲୋକ ତାଙ୍କର ପୂଜା କରନ୍ତି, ଆଉ ତାଙ୍କ ନାଁରେ ନିନ୍ଦା। ସେମାନେ, ସେମାନଙ୍କ ଦଳରେ ବହୁତ ଲୋକ ଥିଲେ, ସେମାନେ ଗରମ ହେଇଗଲେ ପିତୃଦେବଙ୍କ କଥା ଶୁଣି। ଆଗେ ଆସି କହିଲେ, କଣ କରିବ, ମାରିବ କି? ସେତେବେଳେ ପିତୃଦେବ କହିଲେ, ଶଳା, ଶୁଧୁ ମାରିବି, ମନେ ହଉଛି ଗୋଟେ ଗୋଟେକୁ ଘୁଷା ମାରିକି ତଳକୁ ଫିଙ୍ଗି ଦିଏ। ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ବାପ ଜେଜେବାପାଙ୍କ ପ୍ରତି ଭକ୍ତି ନାହିଁ, ମହାପୁରୁଷଙ୍କର ନାମରେ ନିନ୍ଦା କରୁଛ, ଶଳା ଏକ ନମ୍ବର ହରାମି। ଜନ୍ମରେ ଦୋଷ ନଥିଲେ, ଜନ୍ମଜାତ ଦୋଷ ନଥିଲେ, ତ୍ରୁଟି ନଥିଲେ ଏମିତି କରନ୍ତି ନାହିଁ, ଏମିତି କହନ୍ତି ନାହିଁ। ଏମାନେ ଏଇ ଭାବ ଦେଖିକିରି ପଛକୁ ଘୁଞ୍ଚିଗଲେ, ଆଉ ଶେଷରେ ନରମ ହେଇକିରି ଦୋଷ ସ୍ୱୀକାର କଲେ। କ୍ଷମା କରିଦିଅନ୍ତୁ, ଦୟାପୂର୍ବକ କ୍ଷମା କରନ୍ତୁ ଦିଅନ୍ତୁ, ଏମିତି ଆଉ ଆମେ କହିବୁ ନାହିଁ କହିକି ସେମାନେ ପଳେଇଲେ। ସେତେବେଳେ ପିତୃଦେବ ଆହୁରି କହିଲେ, କେତେବେଳେ ମଧ୍ୟ କହିବନି, ଏଇଟା ବହୁତ ଖରାପ ଜିନିଷ। ତମେ ମହାପୁରୁଷ ଅବତାର, ଯାହାର ସ୍ମରଣ ମନନରେ ଜନ ଜାତିର ପରମ ମଙ୍ଗଳ ହୁଏ, ପରମ କଲ୍ୟାଣ ହୁଏ। ଶ୍ରଦ୍ଧା ଭକ୍ତି ସହକାରେ ମହାପୁରୁଷଙ୍କର ପ୍ରସଙ୍ଗ ଆଳାପ ଆଲୋଚନା କରିବା ଦରକାର, କେବେ ମଧ୍ୟ ଏମିତି କହିବା ଉଚିତ ନୁହଁ କହିକି ସେ ବଜାର ଆଡ଼କୁ ପଳେଇଗଲେ। ତା ପରଦିନ ପିତୃଦେବ ଦେଖିଲେ ସେମାନଙ୍କ ଭିତରୁ ଜଣେ ଯୁବକ ଆସିକି ଠାକୁରଙ୍କ ପାଖରେ ସେଇଠି କ୍ଷମା ପ୍ରାର୍ଥନା କଲେ ଏବଂ ଦୀକ୍ଷା ନେଇକି କଲେ। ତ ଏଇ ଯୋଉ ବିକ୍ରମ ସେମାନେ ଦେଖିଲେ, ସେମାନେ ଆଉ ତାଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ସାହସ କଲେ ନାହିଁ। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଯେତେବେଳେ କୌଣସି ମହାପୁରୁଷ ସମ୍ବନ୍ଧରେ, ଇଷ୍ଟ ସମ୍ବନ୍ଧରେ, ପିତାମାତା ବା ଗୁରୁଜନ ମାନଙ୍କର ସମ୍ବନ୍ଧରେ କାନରେ ଅପବାଦ ଆସେ, ସେତେବେଳେ କୌଣସି ଯୁକ୍ତି ବା ତଥାକଥିତ ଭଦ୍ର କଥା ପାଟିରୁ ବାହାରିବ ନାହିଁ। କୌଣସି ଯୁକ୍ତି ଅବତରଣ କରିବାର ଅବସର ପାଇବନି। ସେତେବେଳେ କେବଳ ମାତ୍ର ଅସ୍ତ୍ର ହେଉଛି ସର୍ବଚୂର୍ଣ୍ଣ ଗଦାର ଆଘାତ, ସର୍ବଚୂର୍ଣ୍ଣ ଗଦାର ଆଘାତ। ଇଷ୍ଟ ପ୍ରସଙ୍ଗେ ତାରିଖ 24/12/1975 ସାଲ। ଏଇ ବାଣୀଟି ପାଠ କଲି ଇଷ୍ଟ ପ୍ରସଙ୍ଗରୁ ନେଇକରି। ହେଲେ ଏଇଥିରୁ ଆମେ ଜାଣିପାରିଲୁ, ବହୁତ କିଛି ଜାଣିପାରିଲୁ। ଭିଡ଼ିଓଟି ବହୁତ କିଛି ଟିକେ ଲମ୍ବା ହେଇଯାଉଛି, ତେଣୁ ମୁଁ ଏଠି ଆଉ ବିଶେଷ କିଛି ଆଲୋଚନା କରୁନି। ଏହା ପରବର୍ତ୍ତୀ ଭିଡ଼ିଓଟିରେ ମୁଁ ଏହି ବିଷୟର ସୂତ୍ର ଧରିକି ଆଉ ଟିକେ ଆଲୋଚନା କରିବି। କାହିଁକି? କାରଣ ଆଜିକାର ସମାଜରେ ସୋସିଆଲ ମିଡ଼ିଆରେ ଠାକୁରଙ୍କ ବିଷୟକୁ ନେଇକି ବିଭିନ୍ନ ପ୍ରକାର ନିନ୍ଦାବାଦ, ଦୋଷାରୋପ କରୁଛନ୍ତି। ତ ଏଇଟା ଶୁଣିବା ଅନୁଚିତ ପିତୃଦେବଙ୍କ ଆଦେଶ ଅନୁସାରେ। କିନ୍ତୁ ତାଙ୍କୁ ନରମ ଭାବରେ ଧରିବାର ଅଛି, ତାପରେ ଗରମ ଦେଇକି ଧରିବାକୁ ପଡ଼ିବ। ତାଙ୍କୁ ଛାଡ଼ିଲେ ହେବ ନାହିଁ, ଦବେଇକି ଧରିବାକୁ ପଡ଼ିବ। ଠିକ ଅଛି, ଯାହା ହଉ, ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି ପରମ ପିତାଙ୍କର ଆଙ୍ଗାରଚରଣରେ। ଆପଣମାନେ ସମସ୍ତେ ଭଲ ରହିବେ, ସୁଖରେ ରହିବେ, ପରମ ପିତାଙ୍କୁ ନେଇକି ନିଜର ଜୀବନ ଅତିବାହିତ କରୁଥିବେ। ଏହା ହିଁ। ପରମପିତାଙ୍କ ଚରଣରେ ପ୍ରାର୍ଥନା। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆହୁରି ନୂଆ ଏଇ ସୂତ୍ର ଧରିକି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେତିକି ସମୟ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।